ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମର ମୋହନ ସରକାର ଆମକୁ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଦେଇ ଚାଲିଛନ୍ତି। ଆମକୁ ଏବେ ଏବେ ସିଏମ୍ କିଷାନ ପଇସା ଦେଇଦେଲେ, ପିଏମ୍ କିଷାନ ବି ପଇସା ବି ଦେଇ ଦେଇଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ପଇସା ବି ଦେଇ ଦେଇଛନ୍ତି, ଆଉ ଆମର ବୁଢ଼ା ବୁଢ଼ୀ ଲୋକମାନଙ୍କୁ କ'ଣ ଚଳିବା ପାଇଁ 3000 ଲେଖାଏଁ ଭତ୍ତା ବି ଦେଇଦେଲେ। ତ ଦିନେ କ'ଣ ହେଇଛି ନା, ମୋହନ ସରକାର ଭୁବନେଶ୍ୱର ଜନତା ମଇଦାନରେ ଷ୍ଟେଜ୍ ଉପରେ ବସିଥିଲେ। ତାପରେ ସେ ଥରେ ପଛରୁ ଦେଖିଲେ ଯେ କିଏ ଗୋଟେ ହାତ ହଲାଉଛି। ତ ଆମର ମୋହନ ସରକାର ତ ବହୁତ ମାନେ ଭଲ ସରକାର ନା, ସେ ଟିକେ ଠିଆ ହେଇଗଲେ, ଦେଖିଲେ କିଏ। ତ ଦେଖିଲା ବେଳକୁ କ'ଣ ନା, ରାସନ କାର୍ଡ଼ ପଛରେ ଠିଆ ହେଇକି ହାତ ହଲାଉଛି। ହାତ ହଲେଇ କ'ଣ କହୁଛି ନା, "ବାବୁ, ମୋତେ ଭୁଲିଗଲେ କି? ଆମ ମୋହନ ସରକାର ତ ଆମର ଲୋକଙ୍କ ସରକାର।" ସେ କହିଲେ, "ନା ନା, ତୋତେ ଜମା ଭୁଲିନି। ଆମେ ତ ସମସ୍ତେ ଗୋଟେ ପରିବାର, ଆମେ ଭୁଲିବି କେମିତି?" ତ ଆପଣ ଭାବୁଥିବେ, ଇଏ କ'ଣ ଏମିତି ଆଡ଼ୁ ସାଡ଼ୁ ଗପୁଛି। ଦେଖନ୍ତୁ, କିଛି ବି ଆଡ଼ୁ ସାଡ଼ୁ ଗପୁନି। ଆଜି ଯାହା ବି କହିବି ପୁରା ସତ କଥା ହିଁ। ଏଇଟା ମାନେ ପୁରା ଏବେ ହିଁ ମାନେ ପୁରା ଲୋକମାନଙ୍କ ମାନେ ଶୁଣିକି ପୁରା ଖୁସି। ମୁଁ ବି ଏତେ ଖୁସି ଯେ ମୁଁ ଆଜି ବି କିଛି କହିବି ପାରୁନି ଠିକ୍ସେ। ମୁଁ ସେଇଥିରେ ବି ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମକୁ ରାସନ କାର୍ଡ଼ରେ 5 କିଲୋ ପର୍ଯ୍ୟନ୍ତ ଚାଉଳ ମିଳୁଥିଲା ମୁଣ୍ଡ ପିଛା। ତ ଲୋକମାନେ ବହୁତ କମ୍ପ୍ଲେନ୍ କଲେ, 5 କିଲୋ ଇଏ ହେଇଯାଉଛି, ମାନେ କ'ଣ ଆମର ଅଣ୍ଟୁ ନାହିଁ, ପରିବାର ବହୁତ ଲୋକ ଖାଇ ଦେଉଛନ୍ତି। ବହୁତ ଲୋକ ପରିଶ୍ରମ କଲେ ଖାଇବାକୁ ବି ତ ପଡ଼ିବ। ରାସନ କାର୍ଡ଼ ନିଜକୁ ବି ଖରାପ ଲାଗିଲା। କହିଲା, 5 କିଲୋ, ଆଜିକାଲି ଦିନରେ 5 କିଲୋ କ'ଣ? ତାହେଲେ ସେମିତି ମୋହନ ସରକାର କହିଲେ, ସତ କଥା ତ। ସେ ସାଙ୍ଗେ ସାଙ୍ଗେ ରାତାରାତି ଆମର କୃଷ୍ଣବାବୁ, ମାନେ ଆମର କୃଷ୍ଣବାବୁ କିଏ ନା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣବାବୁ, ଆପଣଙ୍କ ଗାଁ କୃଷ୍ଣ ନୁହଁ, ଖାଦ୍ୟ ମନ୍ତ୍ରୀ କୃଷ୍ଣବାବୁ, ତାଙ୍କୁ ଡାକିଦେଲେ, ରାତାରାତି ମିଟିଂ କଲେ। ତ ଏସବୁ ବିଷୟରେ ପୁରା ଡିସ୍କସନ୍ ହେଲା। ତାପରେ କୃଷ୍ଣଚନ୍ଦ୍ର ବାବୁ, ମାନେ କୃଷ୍ଣଚନ୍ଦ୍ର ପାତ୍ର ଆସି କ'ଣ କହିଛନ୍ତି ଆଜି ଦେଖନ୍ତୁ। ଦେଖନ୍ତୁ, ସେ କହିଛନ୍ତି ଯେ କ'ଣ ନା, 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡ଼ରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କର ସରକାର ଚାଉଳ 10 କିଲୋ ଲେଖାଏଁ ବଢ଼ାଇବାକୁ ଚିନ୍ତା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ନିଷ୍ପତ୍ତି ନେବେ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏହି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି ଖାଦ୍ୟ ଯୋଗାଣ ବିଭାଗ ଓ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଏହି ପରିବର୍ତ୍ତନ ଉପରେ ମୋହର ଲଗାଇବାକୁ ଫାଇଲ୍ ପଠାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦେଖନ୍ତୁ, ପୁରା ସବୁ ଠିକ୍ଠାକ୍ ସରିଛି। ଆପଣଙ୍କ କଣ୍ଟ୍ରୋଲ ଡିଲର ପାଖକୁ ବି ଯାଇକି ଆପଣ ପଚାରି ଦେଇପାରନ୍ତି। ଯଦି ଆପଣଙ୍କୁ ଏ ମାସରେ ମିଳିଥିବ କିଛି ଚାଉଳ ହରିକା, ଆପଣ ସେମାନେ ବି ଖୁସି, ଆପଣଙ୍କୁ 5 କିଲୋ ନୁହଁ, 10 କିଲୋ ବୁଝିବେ। ମୁଁ ବି ଆଜି ଯାଇଥିଲି କେଉଁଠିକି ନା, ଆମର ଏଇ କଣ୍ଟ୍ରୋଲ ଇଏ ପାଖକୁ, ମାନେ ଯିଏ ଚାଉଳ ଫାଉଳ ଦିଅନ୍ତି, ତାଙ୍କୁ ଯାଇ ସେ ଟିକେ ଯୋଗାଯୋଗ କରିଥିଲି। କହିଲେ, ହଁ, ନିଶ୍ଚିନ୍ତ ମିଳିବ। ଏଇଟା ସବୁଆଡ଼େ ମାନେ ସାଇନ୍ ମୋହନ ମାଝୀ ତ କହିছে, ଫାଇଲ୍ ପଠାଯିବ। ଫାଇଲ୍ ପଠା ସରିକି ମୋହନ ମାଝୀ ସାଇନ୍ କରିସାରିଲେ ଆପଣଙ୍କୁ ହୁଏତ ବୋଧେ ତା ପର ମାସଟା, ଆଜି ତ ଧର ଆଜି ଆପଣ ପାଇଲେ, ନେକ୍ସଟ ଯେତେବେଳେ ଆପଣ ପାଇବେ, ଆପଣଙ୍କୁ ହୁଏତ 10 କିଲୋ ମିଳିଯାଇପାରେ। ଆପଣ ଜାଣିଥିବେ, ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ବି ପଳେଇଯାଇଛି। ଆଉ ବ୍ଲୁ କଲର୍ ରାସନ କାର୍ଡ଼ ନାହିଁ, ଅରେଞ୍ଜ କଲର୍ ହେଇଯାଇଛି। ତ ସେଇଟା ଟିକେ ନୂଆ ନୂଆ ଲାଗିବ। ତ ଯଦି ବି ଆପଣଙ୍କ ମେମ୍ବରରେ ଆଉ କାହାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ, ତ ଆପଣ ଘରେ ବସି ବି ଆଡ଼୍ କରିପାରିବେ। ଆମର ଆଗରୁ ଭିଡ଼ିଓ ଅଛି, ମୁଁ ଚାହିଁଲେ ମୁଁ ଡିସ୍କ୍ରିପ୍ସନ୍ ଭିଡ଼ିଓ ଦେଇଦେବି, ନହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରିପାରିବେ। ବହୁତ ସହଜ, କିଛି ନାହିଁ। ଆପଣ ଆରାମସେ ବସି ଆଡ଼୍ କରିପାରିବେ, ନହେଲେ ଡିଲେଟ୍ ଯାହା କରିବାକୁ ଚାହୁଁଥିବେ କାଢ଼ି ବି ଦେଇପାରିବେ। ତ ଏହା ରହିଛି କଥା। ମୋହନ ସରକାର ବି ଖୁସି, ରାସନ କାର୍ଡ଼ ବି ଖୁସି, ଲୋକ ବି ଖୁସି, କଣ୍ଟ୍ରୋଲ ଡିଲର ମାନେ ବି ଖୁସି, କାରଣ ତାଙ୍କୁ ଚାଉଳ ମାରିବାକୁ ଆହୁରି ସୁବିଧା ହେଲା। ସେ କିଲାକ ଚାଉଳରେ ବୋଧେ 100 200 ମାରି ଦେଉଥିଲେ। 10 କିଲୋ ମିଳୁଛି ମାନେ ଏବେ 500 600 ବୋଧେ ମାରିଦେବେ କି କ'ଣ ହେଉଛି ତା ଠିକ୍ ଠିକଣା ନାହିଁ। ତ ମୋହନ ସରକାର କହିଛନ୍ତି ମାନେ ନିଶ୍ଚିନ୍ତ ହେବ। ଡବଲ ଇଞ୍ଜିନ୍ ସରକାର, ଦେଖାଯାଉ କ'ଣ କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି, ଆମେ ଆଉ କ'ଣ କରିପାରିବା? ତ ଆଜି ପାଇଁ ଏତିକିରେ ରଖୁଛି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ